ସପ୍ତମ ଶ୍ରେଣୀ ବିଜ୍ଞାନ ଚତୁର୍ଥ ଅଧ୍ୟାୟ ଆମେ ଏହାର ପ୍ରଶ୍ନ ଉତ୍ତରର ପ୍ରଥମ ଭାଗ କରିଛୁ। ଆଜି ଦ୍ୱିତୀୟ ଭାଗ ଦେଖିବା। 10 ନମ୍ବର ଅଛି କାରଣ ଦର୍ଶାଅ। 10 ନମ୍ବର କ ଶୀତ ଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ଏହାର କାରଣ ଲେଖିବ ଯେ ଶୀତ ଦିନେ ମେଣ୍ଢାମାନଙ୍କ ଶରୀରକୁ ଉଷୁମ ରଖିବା ପାଇଁ ଶରୀରରୁ ଲୋମ କଟାଯାଏ ନାହିଁ, କିନ୍ତୁ ଗରମ ମାସରେ ସେମାନଙ୍କ ଦେହରୁ ଲୋମ କାଟି ଦିଆଯାଏ, କାରଣ ସେତେବେଳେ ପରିବେଶ ଗରମ ଥାଏ। ତେଣୁ ପରିବେଶ ଗରମ ଥିବାରୁ ସେମାନଙ୍କ ଦେହରୁ ଲୋମ କାଟିଦେଲେ ମଧ୍ୟ ସେମାନଙ୍କୁ ଅସୁବିଧା ହୋଇନଥାଏ। ଖ ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। ତ ଏହାର କାରଣ ଲେଖିବ ଯେ ରେଶମ ପୋକ ଚାଷ କରିବା ପାଇଁ ବା ରେଶମ ବସ୍ତ୍ର ଉତ୍ପାଦନ କରିବା ପାଇଁ ସାଧାରଣତଃ ସ୍ତ୍ରୀ ଲୋକମାନେ ଏହି କାମକୁ ଭଲ ଭାବରେ କରିଥାନ୍ତି। ତେଣୁ ରେଶମ ଚାଷ ଦୁର୍ଗମ ଅଞ୍ଚଳରେ ସଫଳତାର ସହ କରାଯାଇପାରିବ, କାରଣ ଏଥିପାଇଁ ବିଶେଷ ଜ୍ଞାନ କୌଶଳ ବା ଅଧିକ ଧନର ବା ବିଜୁଳି ଶକ୍ତିର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ସଫଳତାର ସହ ଏହା କରାଯାଇପାରିବ। ଗ ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। ଏହାର କାରଣଟି ହେଲା, ଯଦି ପୋକଟି ବା ରେଶମ କୀଟଟି କୋଷାକୁ କାଟି ବାହାରକୁ ଯଦି ବାହାରି ଆସେ, ତେବେ ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯିବ, ଯାହାକି ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ତେଣୁ ରେଶମ ଉତ୍ପାଦନ ସମୟରେ କୋଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ଗରମ ପାଣିରେ ମାରି ଦିଆଯାଏ। ଘ ସ୍ୱେଟରରେ ବେଳେବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। ତ ଏହାର କାରଣ ହେଲା ଯେ ସୂତାକୁ କାଟି ସାରିଲା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣିବା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ବେଳେବେଳେ ଅତି ଛୋଟ ଲୋମ ଅସାବଧାନତା ଯୋଗୁଁ ବଡ଼ ଲୋମ ସହିତ ରହିଯାଇଥାଏ। ତେଣୁ ସ୍ୱେଟରରେ ଅତି ଛୋଟ ଲୋମ ଥିବାର ଦେଖାଯାଏ। ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରେ ନାହିଁ। ତ ଏହାର କାରଣ ହେଲା ଯେ ରେଶମ ବସ୍ତ୍ର ଦାମିକା ଅଟେ। ତେଣୁ ଗରିବ ଲୋକ ନିଜେ ବ୍ୟବହାର ନ କରି ଏହାକୁ ଯଦି ବିକ୍ରି କରିବେ, ତାହେଲେ ସେମାନଙ୍କର 2 ପଇସା ରୋଜଗାର ହୋଇପାରିବ। ତେଣୁ ସେମାନେ ଏହାକୁ ବିକ୍ରି କରି ସେମାନଙ୍କର ଆବଶ୍ୟକତା ପାଇଁ ଅର୍ଥ ଉପାର୍ଜନ କରନ୍ତି। 11 ନମ୍ବର ମେଣ୍ଢା ଲୋମରୁ ପୋଷମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ ସୋପାନ କ୍ରମରେ ବର୍ଣ୍ଣନା କର। ଏହା ତୁମର ବହିରେ ମଧ୍ୟ ଅଛି। ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ, ଏହିପରି ଭାବରେ 6ଟି ସୋପାନ ଅଛି। ତ ସେଇଟା ଦେଖିକିନା ଲେଖିଦେବ। ପ୍ରଥମ ସୋପାନରେ ଲେଖିବ ଯେ ମେଣ୍ଢାର ପ୍ରଥମେ ଗରମ ମାସରେ ତାହାର ଲୋମକୁ କାଟି ଦିଆଯାଇଥାଏ, କାରଣ ଗରମ ଦିନେ ଦେହରେ ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ଅସୁବିଧା ହୁଏ ନାହିଁ। ସେହିପରି ଦ୍ୱିତୀୟ ସୋପାନରେ ଲେଖିବ ଯେ କଟା ଯାଇଥିବା ଲୋମକୁ ଏକ ବଡ଼ ପାତ୍ରରେ କିମ୍ବା ମେସିନ୍ ସାହାଯ୍ୟରେ ପରିଷ୍କାର କରାଯାଏ, ଯାହାଫଳରେ ଏଥିରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ସେହିପରି ତୃତୀୟ ସୋପାନରେ ଲେଖିବ ଯେ ଲୋମ ଓ ଚର୍ମକୁ ପୃଥକ କରାଯାଏ ଓ ତହିଁରେ ବିଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଇ ରଖାଯାଏ। ବଡ଼ ଲୋମକୁ ଅଲଗା, ଛୋଟ ଲୋମକୁ ଅଲଗା, ଏହିପରି ଭାବରେ ଅଲଗା ଅଲଗା କରାଯାଏ। ଆଉ ଚତୁର୍ଥ ସୋପାନରେ ଲେଖିବ ଯେ ଲୋମରୁ ଅତି ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଏହାପରେ ସେହି ତନ୍ତୁକୁ ପୁଣି ଥରେ ଶୁଖାଯାଏ ଆଉ ସେଥିରୁ ପଶମ ତନ୍ତୁ ପ୍ରସ୍ତୁତ କରାଯାଏ। ସେହିପରି ପଞ୍ଚମ ସୋପାନରେ ଲେଖିବ ଯେ ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ରଙ୍ଗ ଦିଆଯାଏ। ଆଉ ଷଷ୍ଠ ସୋପାନରେ ଲେଖିବ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସେଥିରୁ ସୂତା କଟାଯାଏ। ସେହି ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣା ପାଇଁ ଆଉ ଛୋଟ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର କରାଯାଏ। ଏହିପରି ଭାବରେ 11 ନମ୍ବର ଲେଖିବ। 12 ନମ୍ବର ରେଶମ କୀଟର ଜୀବନଚକ୍ରର ପ୍ରବାହ ଚିତ୍ର ଅଙ୍କନ କର। ଏହା ମଧ୍ୟ ବହିରେ ଅଛି। ବହିର ଚିତ୍ରଟେ କରିବ। ପ୍ରଥମେ ରେଶମ ପୋକର ଅଣ୍ଡା, ତାପରେ ଲାର୍ଭା, ତାପରେ ପ୍ୟୁପା, ତାପରେ ମଥ ବା ପୂର୍ଣ୍ଣାଙ୍ଗ ରେଶମ ପୋକର ଚିତ୍ର କରିବ। 13 ନମ୍ବର ଅଛି ରେଶମ କୀଟ କିପରି ପାଳନ କରାଯାଏ ଲେଖ।
ତ ଏହା ଲେଖିବ ଯେ ପ୍ରଥମେ ଗୋଟେ ମାଇ ରେଶମ ପୋକ ଅଣ୍ଡା ଦେଇଥାଏ। ସେହି ଅଣ୍ଡା ଗୁଡ଼ିକୁ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି କରି ରଖାଯାଇ ରେଶମ ଚାଷୀଙ୍କୁ ଏହା ବିକ୍ରୟ କରାଯାଏ। ଚାଷୀମାନେ ସେହି ଅଣ୍ଡା ଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଆଉ ଆର୍ଦ୍ରତାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ସେଥିରୁ ଲାର୍ଭା ସବୁ ଜାତ ହୁଏ। ଏହି ଲାର୍ଭାମାନଙ୍କୁ ରେଶମ କୀଟ କୁହାଯାଏ। ଏମାନେ ତୁତ ଗଛର ପତ୍ର ଖାଇ ବଡ଼ ହୋଇଥାନ୍ତି। ଏହି ଅବସ୍ଥାରେ ସେମାନଙ୍କୁ ବାଉଁଶର ଡାଲାରେ ରଖି କଅଁଳିଆ ତୁତ ପତ୍ର ସବୁ ଖାଇବାକୁ ଦିଆଯାଏ। 25ରୁ 30 ଦିନ ହୋଇଗଲେ କୀଟଟି ପତ୍ର ଖାଇବା ବନ୍ଦ କରିଦିଏ ଆଉ ଗୋଟିଏ ବାଉଁଶର ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ ନିଜ ପାଟିରୁ ଲାଳ ବାହାର କରି ସେଥିରେ ନିଜର କୋଷା ପ୍ରସ୍ତୁତ କରେ। କୋଷାଟି ସାଧାରଣତଃ ବାଉଁଶ ବା ଡାଲା ସହିତ ଲାଗିକିନା ରହିଯାଏ। ରେଶମ କୀଟ ଖୁବ୍ ଅଳ୍ପ ସମୟ ମଧ୍ୟରେ ନିଜର ଚାରିପଟେ ଏକ ଆବରଣ ଅଣ୍ଡାକୃତି ଆବରଣ ପ୍ରସ୍ତୁତ କରି ନିଜେ ପ୍ୟୁପାରେ ପରିଣତ ହୁଏ। ଏହି କୋଷା ଭିତରେ ପ୍ୟୁପା ଧୀରେ ଧୀରେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଏସବୁ ଜିନିଷ 13 ନମ୍ବରର ଉତ୍ତରରେ ଲେଖିବ। 14 ନମ୍ବର ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ତ ରେଶମ ଚାଷ ଏକ ଲାଭଜନକ ଶିଳ୍ପ ଅଟେ। ଏହାଦ୍ୱାରା ଆମ ଦେଶର ଆଉ ରାଜ୍ୟର ଅର୍ଥନୀତିରେ ଉନ୍ନତି ହେଉଛି। ରେଶମ ଚାଷ ପାଇଁ ବିଶେଷ ଜ୍ଞାନ କୌଶଳ କିମ୍ବା ଅଧିକ ଧନ ବା ବିଜୁଳି ଶକ୍ତିର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଏହାକୁ ଦୁର୍ଗମ ଅଞ୍ଚଳରେ ମଧ୍ୟ କରାଯାଇପାରିବ। ଯେହେତୁ ଏହା ଦୁର୍ଗମ ଅଞ୍ଚଳରେ ମଧ୍ୟ କରାଯାଇପାରୁଛି, ଆମର ଦୁର୍ଗମ ଅଞ୍ଚଳରେ ବହୁତ ଆଦିବାସୀ ପରିବାର ରହନ୍ତି। ତେଣୁ ସେମାନେ ରେଶମ ଚାଷ କରି ବିଶେଷ ଭାବରେ ଉପକୃତ ହେଉଛନ୍ତି। ତେଣୁ ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ଆର୍ଥିକ ସାହାଯ୍ୟ କରିଥାଏ ଏବଂ ରେଶମ ଚାଷକୁ ଅଧିକ ଲୋକପ୍ରିୟ କଲେ ଅନେକ ଗରିବ ଲୋକ ଉପକୃତ ହୋଇପାରିବେ। 15 ନମ୍ବର ତୁମର 3 ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ କାରଣ ସହ ଉତ୍ତର ଦିଅ। ତ ସାଧାରଣତଃ ସୂତା ପୋଷାକକୁ ଖରାଦିନେ ପିନ୍ଧିବା, କାରଣ ଏହି ସମୟରେ ପାଗ ଗୁଳୁଗୁଳିଆ ହୋଇଥାଏ ଆଉ ଦେହରୁ ଅଧିକ ଝାଳ ବାହାରେ। ତେଣୁ ସୂତା ପୋଷାକ ଦେହର ଝାଳ ଶୋଷି ନେଇଥାଏ। ତେଣୁକରି ସୂତା ପୋଷାକ ପିନ୍ଧିଲେ ଆରାମ ଲାଗେ। ସେହିପରି ଉଲ୍ ବା ପଶମ ଶୀତ ଦିନେ ପିନ୍ଧାଯାଏ, କାରଣ ଏହି ପୋଷାକ ଦେହକୁ ଗରମ ରଖିଥାଏ। ସେହିପରି ବର୍ଷା ଋତୁରେ ରେଶମ ପୋଷାକ ପିନ୍ଧିବା କଥା, କାରଣ ଏହା ବର୍ଷାରେ ଓଦା ହେଲେ ଶୀଘ୍ର ଶୁଖିଯାଏ। ଏଥିରେ ଅଧିକ ପାଣି ଲାଗେ ନାହିଁ। ତ ଏହା ଥିଲା 15 ନମ୍ବର।